ମୋର ସମସ୍ତ ଚାଷୀ ଭାଇ ଭଉଣୀ ମାନଙ୍କୁ ନମସ୍କାର। ତ ବର୍ତ୍ତମାନ ମୁଁ ଆଣିଛି ଏ ଭିଡିଓଟା କେବଳ ଏଜେଣ୍ଟ ମାନଙ୍କ ପାଇଁ, ଯୋଉମାନେ ଆମ ସହିତ ରହିକି ଜଡିତ ହେଇ କାମ କରିବାକୁ ଚାହୁଁଛନ୍ତି। ତ ଆପଣ ମାନେ ରହିକି ଆମ ସହିତ କାମ କରିପାରିବେ। ଆମର ଭୂମିଲକ୍ଷ୍ମୀ ଆଗ୍ରୋଜନ ଆପଣଙ୍କୁ ସ୍କ୍ରିନରେ ନମ୍ବର ଦେଇଦେଲି। ଆପଣ ଆମ ସହିତ ଜଡିତ ହୁଅନ୍ତୁ। ଯଦି ଆପଣଙ୍କ ପାଖରେ ଯୋଉ ଡିଷ୍ଟ୍ରିକ୍ଟର ହେଇଥିବେ, ଯୋଉ ଏଜେଣ୍ଟ ମାନେ ଯୋଉମାନେ ଚାହୁଁଛନ୍ତି ଆମ ସହିତ କାମ କରିବା ପାଇଁ, ତ ଯେକୌଣସି ଡିଷ୍ଟ୍ରିକ୍ଟ ହେଇଥାନ୍ତୁ, ଆପଣ ମାନେ ଆମ ସହିତ ଜଡିତ ହେଲେ କାମ କରିପାରିବେ। ଆଉ ମାସକୁ ମିନିମମ୍ 40-50 ହଜାର ଟଙ୍କା ଇନକମ୍ କରିପାରିବେ। ତ ଆମ ସହିତ ଜଡିତ ରୁହନ୍ତୁ। ଆପଣ ମାନଙ୍କୁ କେମିତି କଣ ହବ, କାମ କେମିତି କଣ କରାହବ, ଆମ ପିଲାମାନେ ଅଛନ୍ତି ଆପଣ ମାନଙ୍କୁ ସବୁ ଟ୍ରେନିଂ ଦେଇଦେବେ ଆଉ ଆପଣଙ୍କୁ ସହଯୋଗ କରିବେ। ଆମ ପାଖରେ ରହୁଛି ପାୱାର ୱିଡର ରହୁଛି, ଧାନ କଳ ରହୁଛି, ଅଟା କଳ ରହୁଛି, ଆପଣଙ୍କର ତେଲ କଳ ରହୁଛି। ବହୁତ ସାରା ମେସିନ ରହୁଛି ଯୋଉଟା କି ଆପଣଙ୍କର ପ୍ରତ୍ୟେକ ମେସିନାରୀ ବିଷୟରେ ଆଲୋଚନା କରିକି ଚାଷୀ ମାନଙ୍କୁ ଦେଇପାରିବେ। ଯେହେତୁ ଆପଣଙ୍କର ପୂର୍ବରୁ ଯୋଉ ବଳଦରେ ଚାଷ କରୁଥିଲେ ତାହା ଏବେ ତ ସୀମିତ ହେଇଯାଇଛି, ଯୋଉଟା ସରିଯାଇଛି। ବର୍ତ୍ତମାନ ମେସିନାରୀ ଉପରେ ସବୁ ଚାଷୀ ମାନେ ନିର୍ଭର ଯୋଗ୍ୟ ହେଇଗଲେଣି, ଯେ କି ମେସିନ ନେଇକି ସବୁ କାମ କରିବେ। ତ ଆପଣ ମାନେ ଚେଷ୍ଟା କରନ୍ତୁ ଯେମିତି ଆମ ସହିତ ଜଡିତ ହେଇ କିଛି କାମ କରନ୍ତୁ। ଆପଣ ମାନେ ବି 2 ଟଙ୍କା ଇନକମ କରନ୍ତୁ, ଯୋଉଟା କି ଆପଣଙ୍କ ଭବିଷ୍ୟତରେ କାମରେ ଆସିବ। ତ ରହିଲି, ମୁଁ ଆଉ ବେଶୀ କିଛି କହୁନି। ଯଦି କୌଣସି ଏଜେଣ୍ଟ ମାନେ ଆମ ସହିତ ଜଡିତ ରହିବାକୁ ଚାହୁଁଛନ୍ତି ତ ଭୂମିଲକ୍ଷ୍ମୀ ଆଗ୍ରୋଜନକୁ ଡାଇରେକ୍ଟ ଆପଣ କଲ୍ କରନ୍ତୁ। ମୁଁ ଏଇଟା ମୋ ପର୍ସନାଲ ନମ୍ବର ଦେଇଛି, ଆପଣ ମାନେ କଲ୍ କରି ଯୋଗାଯୋଗ କରନ୍ତୁ। ଆପଣଙ୍କୁ କାମ କେମିତି ହବ ଆପଣଙ୍କୁ ଶିଖେଇଦେବୁ। ରହିଲି, ଜୟ ଜଗନ୍ନାଥ।